ନମସ୍କାର ଦର୍ଶକ ବନ୍ଧୁ, ସୌରବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏକ ନୂତନ ବିଷୟ ଉପରେ ଆମେ ଆଲୋଚନା କରିବା, କାନ୍ଥ ଘଣ୍ଟା ବା ଘଡ଼ି ବିଷୟରେ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘରେ କାନ୍ଥ ଘଣ୍ଟା ବା ଘଡ଼ି ବ୍ୟବହାର କରୁଛନ୍ତି ସମୟ ଦେଖିବା ପାଇଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆମେ ଘରେ ବ୍ୟବହାର କରୁଥିବା ଜିନିଷ ବା ଦ୍ରବ୍ୟକୁ ଠିକ୍ ଜାଗାରେ ନ ରଖିବା, ତାହାର ପଜିଟିଭ୍ ଏନର୍ଜି ବା ନେଗେଟିଭ୍ ଏନର୍ଜି ଆମମାନଙ୍କୁ ବା ଆମମାନଙ୍କ ପରିସ୍ଥିତିକୁ ବା ଆମମାନଙ୍କ ଜୀବନକୁ ଦୁଃଖ ଭିତରକୁ ଠେଲିଦେବ। ଏହା ବିଜ୍ଞାନ ସମ୍ମତ। ବିଜ୍ଞାନ ମଧ୍ୟ କହୁଛି ଯେ ପ୍ରତ୍ୟେକ ଜିନିଷର ନେଗେଟିଭ୍ ଆଉ ପଜିଟିଭ୍ ଏନର୍ଜି ଅଛି। ତେଣୁ ଆମେ ଆଜି ଆଲୋଚନା କରିବା ଏଇ କାନ୍ଥ ଘଣ୍ଟା ବା ଘଡ଼ିର ନେଗେଟିଭ୍ ଏନର୍ଜି ଆଉ ପଜିଟିଭ୍ ଏନର୍ଜି କେଉଁ କେଉଁ ଦିଗରେ କ'ଣ ରହିବ। ଆମେ ସମସ୍ତେ କାନ୍ଥ ଘଣ୍ଟା ବ୍ୟବହାର କରୁଛନ୍ତି ସମୟ ଦେଖିବା ପାଇଁ। କିନ୍ତୁ ଏହି କାନ୍ଥ ଘଣ୍ଟାକୁ ଯଦି ଆପଣ ଦକ୍ଷିଣ ଦିଗରେ ରଖୁଛନ୍ତି, ଯଦି ଦକ୍ଷିଣ ଦିଗରେ ଏଇ କାନ୍ଥ ଘଣ୍ଟାକୁ ଲଗାଉଛନ୍ତି ବା ଦକ୍ଷିଣ ଦିଗ କାନ୍ଥରେ ଏଇ କାନ୍ଥ ଘଣ୍ଟାକୁ ଲଗାଉଛନ୍ତି, ତାହେଲେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଆସିବ ବହୁ ପରିମାଣରେ, ଯାହାକି ଆପଣଙ୍କୁ ଦୁଃଖ, ଯନ୍ତ୍ରଣା, ପରିତାପ, ଘର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କାରଣ ଏଇ ଦକ୍ଷିଣ ଦିଗକୁ ମୃତ୍ୟୁର ଦିଗ କୁହାଯାଏ ବାସ୍ତୁରେ। କାରଣ ଏହି ଦିଗର ଅଧିପତି ଯମ ହୋଇଥାନ୍ତି। ଆପଣ ଯଦି ସେଇ ଦିଗରେ ଘଣ୍ଟା ଲଗାଉଛନ୍ତି, ଆପଣ ସବୁବେଳେ ଦକ୍ଷିଣ ଦିଗକୁ ମୁଖ କରିକି ଘଣ୍ଟା ଦେଖୁଛନ୍ତି, ଆପଣଙ୍କୁ ରୋଗର ସୂଚକ ଆସିବ। ଆପଣଙ୍କ ଘରେ ଦୁଃଖ, ଘର ଭିତରେ ସମୟ ସମୟରେ ଝଗଡ଼ା ସୃଷ୍ଟି ହେବ। ତେଣୁ ଦକ୍ଷିଣ ଦିଗ ଘଡ଼ି ଲଗାଇବା ପାଇଁ ବା କାନ୍ଥ ଘଣ୍ଟା ଲଗାଇବା ପାଇଁ ସମ୍ପୂର୍ଣ୍ଣ ବର୍ଜନୀୟ ଦିଗ। ସେ ଦିଗରେ କେବେ ବି କାନ୍ଥ ଘଣ୍ଟା ଆଉ ଘଡ଼ି ଲଗାନ୍ତୁନି। ଆପଣ ଯଦି ଆପଣଙ୍କର ଘରେ ଉତ୍ତର ଦିଗରେ ଲଗାଉଛନ୍ତି କାନ୍ଥ ଘଣ୍ଟା, ଆପଣଙ୍କ ଘରର ଯଦି ଉତ୍ତର ପଟେ ଆପଣ କାନ୍ଥ ଘଣ୍ଟା ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଘରେ ବିଭିନ୍ନ ପ୍ରକାର ଖୁସିର ବାତାବରଣ ସୃଷ୍ଟି ହେବ। ଉତ୍ତର ଦିଗ କାନ୍ଥରେ ଘଡ଼ି ଲଗାଇଲେ ଆପଣଙ୍କ ଗୃହରେ ଶାନ୍ତି ସୃଷ୍ଟି ଆସିବ, ପହଞ୍ଚିବ। ଆପଣଙ୍କର ଅର୍ଥାଭାବ ଦୂର ହେବ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବ ଆଉ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ପାଇବେ। କାରଣ ଏହି ଦିଗରେ ଲକ୍ଷ୍ମୀଙ୍କର ବାସସ୍ଥାନ ହେଇଥାଏ। ଏ ଉତ୍ତର ଦିଗ କୁବେରଙ୍କ ସ୍ଥାନ ହେଇଥାଏ। ତେଣୁ ଏହି ଦିଗକୁ ଆପଣ ଯଦି ମୁଖ କରିକି ଘଣ୍ଟା ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରକାର ଲାଭଦାୟକ ହେବ। ଠିକ୍ ସେମିତି ଆପଣ ଯଦି ପୂର୍ବ ଦିଗରେ ଆପଣ କାନ୍ଥ ଘଣ୍ଟା ଲଗାଉଛନ୍ତି, ଆପଣଙ୍କ ଗୃହର ଠିକ୍ ପୂର୍ବ ଦିଗରେ ଯଦି କାନ୍ଥ ଘଣ୍ଟା ଲଗାଉଛନ୍ତି, ସମୟ ଦେଖୁଛନ୍ତି, ତାହେଲେ ଆପଣଙ୍କର କେବଳ ଅଳ୍ପ କିଛି ଲାଭଦାୟକ ହେବ ବା ଆପଣଙ୍କର ସିଦ୍ଧି ହେବ। କିଛି କାମକୁ ଯାଉଛନ୍ତି, ତାହା ସକ୍ସେସ୍ ହେବ, କିନ୍ତୁ ଅନ୍ୟତ୍ର କିଛି ହେବନି। ଆଉ ଯଦି ଆପଣ ପଶ୍ଚିମ ଦିଗରେ କାନ୍ଥ ଘଣ୍ଟା ଲଗାଉଛନ୍ତି, ଏଇ ପଶ୍ଚିମ ଦିଗ ଶନିଙ୍କ କ୍ଷେତ୍ର। ତେଣୁ ସବୁ ସମୟରେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଯଦି ଆପଣ ପଶ୍ଚିମ ଦିଗରେ ଲଗେଇଲେ କାନ୍ଥ ଘଣ୍ଟା, ତେବେ ଆପଣଙ୍କ ଘରେ ପ୍ରତ୍ୟେକ କାମରେ ବାଧା ସୃଷ୍ଟି ହେବ ଆଉ ଅର୍ଥ ଅଭାବ ଦେଖାଦେବ। ଏ ଦୁଇଟି ଅସୁବିଧା ହେବ। ଅର୍ଥ ଅଭାବ ହେବ ଆଉ ବାଧା ସୃଷ୍ଟି ହେବ ପ୍ରତ୍ୟେକ କାମରେ। ଇଏ ହେଉଛି ଦିଗର କଥା ଆପଣଙ୍କୁ କହିଲି। କିନ୍ତୁ କାନ୍ଥ ଘଣ୍ଟାର ଆଉ କିଛି ନିୟମ ଅଛି। ଯେମିତିକି ଆପଣ ଅଚଳ ଘଡ଼ି ବା ଯେଉଁ ଘଡ଼ି ଚାଲୁନାହିଁ, ତାର ବ୍ୟାଟେରୀ ସରିଯାଉ ବା ତା ଖରାପ ହେଇଯାଉ, ଏ ଘଡ଼ିକୁ କାନ୍ଥରେ କେବେ ବି ଲଗେଇ ରଖନ୍ତୁ ନାହିଁ। ଦେଖିବା ମାତ୍ରେ କାଢ଼ି ଦିଅନ୍ତୁ। କାରଣ ଅଚଳ କାନ୍ଥ ଘଣ୍ଟା ବ୍ୟବହାର କଲେ ଏହା ବିତ୍ପାତର ସୂଚକ ଦେଇଥାଏ ବା ଘରେ କିଛି ନଷ୍ଟ ହେବାର ସୂଚକ ଦେଇଥାଏ, କିଛି ଯନ୍ତ୍ରଣା ଅନୁଭବ କରିବାର ସୂଚକ ଦେଇଥାଏ। ତେଣୁ କାନ୍ଥ ଘଣ୍ଟା କେବେ ବି ବନ୍ଦ, ଅଚଳ କାନ୍ଥ ଘଣ୍ଟା ବ୍ୟବହାର କରନ୍ତୁନି, କାନ୍ଥରେ ଲଗାନ୍ତୁ ନାହିଁ। ଆଉ ଗୋଟେ କଥା, ଆପଣ ଆପଣଙ୍କ ଘର ଯଦି ମନେ କରାଯାଉ ଘରର ଏଣ୍ଟ୍ରାନ୍ସ, ଯେଉଁଟା ଆପଣ ପଶୁଛନ୍ତି ଘର ଭିତରକୁ, ସେଇ ଏଣ୍ଟ୍ରାନ୍ସର ଭିତର ପଟେ ବା ଦୁଆର ମୁହଁର ବା ମୁଖ୍ୟ ଦ୍ୱାରର, ମୁଖ୍ୟ ଦରଜାର ଠିକ୍ ଭିତର ଗୋଟେ ଉପରକୁ କାନ୍ଥ ଘଣ୍ଟା ମଧ୍ୟ ରଖନ୍ତୁ ନାହିଁ। ଯଦି ଆପଣ ଏହି ପଟେ କାନ୍ଥ ଘଣ୍ଟା ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ଅଚାନକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ହଠାତ୍ ଅଚାନକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଉ ଯଦି ଆପଣ ଏ ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାରର ବାହାର ପଟେ ଘଡ଼ି ଲଗାଉଛନ୍ତି, ତେବେ ଆପଣଙ୍କ ଘରେ ଦୁଶ୍ଚିନ୍ତା ବୃଦ୍ଧି ହେବ। ତେଣୁ ଏ ଜାଗାରେ ମଧ୍ୟ କାନ୍ଥ ଘଣ୍ଟା ବ୍ୟବହାର କରନ୍ତୁନି। କାନ୍ଥ ଘଣ୍ଟା ସଠିକ୍ ଜାଗାରେ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବ। ଏହା ବାସ୍ତୁର ନିୟମ ହିସାବରେ। ଆହୁରି ବହୁତ କଥା ଘଣ୍ଟା ବିଷୟରେ ଅଛି, ଯେମିତିକି ଘଣ୍ଟା ଭିତରେ କୌଣସି ଦେବାଦେବୀଙ୍କ ଫଟୋ ରଖନ୍ତୁନି। ଯେଉଁ ଘଡ଼ିରେ ଦେବାଦେବୀଙ୍କ ଫଟୋ ଲଗା ହେଇଛି ଭିତର ପଟେ, ତାକୁ ବ୍ୟବହାର କରନ୍ତୁନି। କାରଣ ଆମର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଦେବାଦେବୀ ଯେଉଁ କରାଯାଇଛି, ତାହା ଯନ୍ତ୍ର ବୋଲି କୁହାଯାଏ। ପ୍ରତ୍ୟେକ ଦେବତା ବା ଦେବଙ୍କ ମୂର୍ତ୍ତିକୁ ଯନ୍ତ୍ର ସ୍ୱରୂପ ମାନାଯାଏ। ପ୍ରତ୍ୟେକ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଧୂପ ଦୀପ ନୈବେଦ୍ୟ ଦିଆଯାଏ। କିନ୍ତୁ କାନ୍ଥରେ ଲଗାଇବା ଦ୍ୱାରା, କାନ୍ଥ ଘଣ୍ଟା ଭିତରେ ରହିବା ଦ୍ୱାରା ଆମେ ଏସବୁ କିଛି କରିପାରିବାନି। ଧୂପ ଦୀପ ନୈବେଦ୍ୟ ଅର୍ପଣ କରିପାରିବା ନାହିଁ କିମ୍ବା କୌଣସି ପ୍ରକାର ତାଙ୍କୁ ଉପଚାର କରିପାରିବା ନାହିଁ। ତାପରେ କାନ୍ଥ ଘଣ୍ଟାରେ ଆମେ ଧୂଳି ପଡ଼ିବ। ଧୂଳି ପଡ଼ିବା ଦ୍ୱାରା ଭଗବାନଙ୍କର ଅବମାନନା ହେବ। ଭଗବାନଙ୍କ ଉପରେ ଧୂଳି ପଡ଼ିବା ଏହା ଏକ ଅଭିମାନ ସୂଚକ। କାରଣ ସବୁ ଜାଗାରେ ଆପଣ ଜାଣିଛନ୍ତି, ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ହିଁ ଭଗବାନଙ୍କର ସଦୃଶ। ତେଣୁ ପରିଷ୍କାର ରଖିବା। କାନ୍ଥ ଘଣ୍ଟାକୁ ଆପଣ ସବୁ ସମୟରେ ଯେ ପୋଛିବେ, ଏହା ସମ୍ଭବ ନୁହଁ। ତେଣୁ ଆପଣ କାନ୍ଥ ଘଣ୍ଟାକୁ ଭିତରେ କେବେ ଦେବାଦେବୀଙ୍କ ଫଟୋ ରଖନ୍ତୁନି। କାନ୍ଥ ଘଣ୍ଟା ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ସବୁବେଳେ ଗୋଲାକାର କାନ୍ଥ ଘଣ୍ଟା କିମ୍ବା ଅଣ୍ଡା ଭଳି କାନ୍ଥ ଘଣ୍ଟାକୁ ବ୍ୟବହାର କରନ୍ତୁ। କାରଣ ଏ ପ୍ରକାର କାନ୍ଥ ଘଣ୍ଟା ବ୍ୟବହାର କଲେ ଆପଣଙ୍କ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରୁ ପ୍ରବେଶ କରିବନି। ଆପଣ ଯଦି ଚାରିକଣିଆ କାନ୍ଥ ଘଣ୍ଟା ବ୍ୟବହାର କରୁଛନ୍ତି, ତାର ଯେଉଁ କର୍ଣ୍ଣର ରହୁଛି, କଣରେ ନେଗେଟିଭ୍ ଏନର୍ଜି ଆସିବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଆପଣ କେବେ ଚାରିକଣିଆ କାନ୍ଥ ଘଣ୍ଟା ବ୍ୟବହାର ଘରେ କରନ୍ତୁନି। ଚେଷ୍ଟା କରନ୍ତୁ ଗୋଲ କାନ୍ଥ ଘଣ୍ଟା ବ୍ୟବହାର କରିବା ପାଇଁ। ତେଣୁ ଏହା କଲେ ଆପଣଙ୍କ ଘରେ ସୁଖ, ଶାନ୍ତି ଆଉ ଖୁସିର ବାତାବରଣ ସୃଷ୍ଟି ହେବ।